ଆସିକି 9ଟା 16 ହେଲାଣି। ମାମା କ'ଣ କରୁଛି? ହାଁ ରୋଷେଇ କରୁଛି। କ'ଣ କରୁଛ? ପୁରୀ କ'ଣ ଭୋକ କଲାଣି 9ଟା ସମୟ ହେଲାଣି 9ଟା 15 ପାଖାପାଖି। ଡାଲମା ତ ଅଛି ଦିନର ଆଉ ପୁରୀ ଟିକେ କରିଦେବା ସମସ୍ତେ ଗରମ ଗରମ ପୁରୀ ଖାଇବାକୁ ଯଦି ପସନ୍ଦ କରନ୍ତି ଆଉ ଖାଇଦେବେ ପୁରୀ ଡାଲମା ପିଠା ବି ଅଛି। ତରକାରୀ କରିନ? ତରକାରୀ ଦିନ ଡାଲମା ଅଛି। ପିଠା କାଏ ବଡ଼କୁ ଦେଇଥିଲେ ପିଠା ଆଉ କି ମା ଦେଇଥିଲେ ପିଠା ସବୁ ଥୁଆ ହେଇଛି ଆଜି ଯେହେତୁ ସାଙ୍ଗମାନେ ଆଜି ଆମର ମାଣ ବସିଥିଲା ସମସ୍ତଙ୍କ ଘରୁ ବି ପିଠା ହେଇଛି ଆମ ଘରକୁ। ଆମ ବଡ଼ ଘରୁ ହେଇଛି ପାଖ ପଡ଼ୋଶୀ ମା ବି ଦେଇଛନ୍ତି ପିଠା। ଆଉ ବର୍ଷା ସେଇ ଯେଉଁ ଦିନର ଡାଲମା ଥିଲା ଆଉ ଆମର ରାତିରେ ହେଉଛି ପୁରୀ। ଖାଇଦେବା ପୁରୀ ଡାଲମା ଆଉ। ହଉ ଜଲ୍ଦି କର ଖାଇବା ଯାଇ ଦେଖୁଛି ସିଆଡ଼େ। ଆରେ ପୁଅ କ'ଣ କରୁଛ କି ରେ? ପ୍ଲେରେ କ'ଣ ତିଆରି କରୁଛୁ ଦେଖି? ଦେଖନ୍ତୁ ସାଙ୍ଗମାନେ ପୁଅ ଆମର ଯେଉଁ ପ୍ଲେରେ ଆଣିକି କେଉଁଠି ଆଇଲୁ? ଶିବୁ ଆମ ଦୋକାନରୁ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଚିତ୍ର କରୁଛି, ବଢ଼ିଆ ଲାଗୁଛି। ଯାହା ଛୁଆ ବି ଏଥିରେ ସବୁ ଶିଖିପାରିବେ ସବୁ ଜିନିଷ, କଣ୍ଢେଇଠୁ ଦୁର୍ଗା ଗଣେଶ କାର୍ତ୍ତିକ ସବୁ କିଛି ଯାହା ଛୁଆ ବି ଶିଖିପାରିବେ। ଡ୍ରଇଂ ଇଣ୍ଟରେଷ୍ଟ ବି ତାଙ୍କର ଅଛି ଏଥିରେ କରିପାରିବେ। ଦେଖି ଦେଖ ସାଙ୍ଗମାନେ ସବୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ସୁନ୍ଦର ଚିତ୍ର କରିଛି ସବୁ ଝିଅ ପୁଅ ଆମର। ଆଉ କ'ଣ କରୁଛୁ? ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ମାମା ତୁ କରିବୁ ନାହିଁ? ତୁ ଖାଲି ଖାଇବୁ ଚକୋଲେଟ୍। ନାକରୁ ସିଆଡ଼େ ପାଣି ବୋହିଲାଣି, ଥଣ୍ଡା ବୁଲୁଛୁ ବାହାରେ। ଦେଖେ ଭାଇ କେମିତି ବଢ଼ିଆ ବଢ଼ିଆ ଚିତ୍ର କରୁଛି ଦେଖିଲୁ। ଦେଖନ୍ତୁ ସାଙ୍ଗମାନେ ଆମ ଛୁଆ ଦେଖ ପୁଅ ଆମର କେତେ ସୁନ୍ଦର କରୁଛି ଚିତ୍ର। ତ ଛୁଆଙ୍କର ମାଇଣ୍ଡ ଏବେଠୁ ଶିଖିଲେ ବି ସେ ଆହୁରି ଆଗକୁ ଆଗକୁ ଯିବେ। ଆଉ କର ପୁଅ।